ନମସ୍କାର, ଜୟ ଜଗନ୍ନାଥ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ମାଙ୍କ ପରି ସଂସାରରେ ଆଉ କେହି ନୁହେଁ। ତେବେ ଚାଲନ୍ତୁ ନା ମାଙ୍କ ବିଷୟରେ କବିତାଟିଏ ଶୁଣିବା। କବିତାର ଶୀର୍ଷକ ମା ପରି ଦୁନିଆରେ ଆଉ କେହି ନୁହେଁ। ମା ଶୁଣିଲୁ ଯେବେ ମୋ ପହିଲି କୁଆଁରାବ, ମା ଶୁଣିଲୁ ଯେବେ ମୋ ପହିଲି କୁଆଁରାବ, ଆନନ୍ଦରେ କଳେଇ ନେଲୁ ତୁ ଭୁଲି ପ୍ରସବ ବେଦନା କ୍ଷୋଭ। ବକ୍ଷରେ ତୋର ଅମୃତର ଧାର, ବକ୍ଷରେ ତୋର ଅମୃତର ଧାର, ଯାହାକି ମୋର ପ୍ରଥମ ଆହାର, ଯାହାକି ମୋର ପ୍ରଥମ ଆହାର। ମା ତୋ ପରି ଦୁନିଆରେ ଆଉ କେହି ନୁହେଁ, ମା ତୋ ପରି ଦୁନିଆରେ ଆଉ କେହି ନୁହେଁ। ଚାଲି ଶିଖେଇବାଠୁ ଆରମ୍ଭ କରି ଜହ୍ନମାମୁଁ କାହାଣୀ ପର୍ଯ୍ୟନ୍ତ, ଚାଲି ଶିଖେଇବାଠୁ ଆରମ୍ଭ କରି ଜହ୍ନମାମୁଁ କାହାଣୀ ପର୍ଯ୍ୟନ୍ତ ଶିଖାଇଲୁ ତୁ ମା ଡାକ ପୁଣି ହୋଇ ମୋ ପ୍ରଥମ ଗୁରୁ, ହୋଇ ମୋ ପ୍ରଥମ ଗୁରୁ। ଯେତେ ଭୁଲ କଲେ ଜାଣି ନ ଜାଣିଲା ପରି, ଯେତେ ଭୁଲ କଲେ ଜାଣି ନ ଜାଣିଲା ପରି, ବାପାଙ୍କ ଗାଳିରୁ ବଞ୍ଚେଇ ଥାଉ ତୁ ମୋତେ। ପୁଣି ପଡ଼ିଶାଙ୍କ ସହ କରୁ ମୋ ପାଇଁ କଳି, ପୁଣି ପଡ଼ିଶାଙ୍କ ସହ କରୁ ମୋ ପାଇଁ କଳି। ମା ତୋ ପଣତ କାନି, ମା ତୋ ପଣତ କାନି ମୋ ପାଇଁ ହୋଇଥାଏ ଶ୍ରୀମନ୍ଦିର ନେତ। ମା ତୋ ପଣତ କାନି ମୋ ପାଇଁ ହୋଇଥାଏ ଶ୍ରୀମନ୍ଦିର ନେତ। ମା ପରି କେହି ଦୁନିଆରେ ନାହିଁ, ମା ପରି କେହି ଦୁନିଆରେ ନାହିଁ। ତୁ ହିଁ ତୁ ମା ମୋର ସୁଖ ଶାନ୍ତି ମମତାର ମନ୍ଦିର। ତୁ ହିଁ ତୁ ମା ମୋର ସୁଖ ଶାନ୍ତି ମମତାର ମନ୍ଦିର। ମା ଥିଲେ ପରା ଦୁଃଖ ଭୟ ସବୁ ଯାଏ ଦୂର ହୋଇ, ମା ଥିଲେ ପରା ଦୁଃଖ ଭୟ ସବୁ ଯାଏ ଦୂର ହୋଇ। ମା ମୋ ଦେହ ଅସୁସ୍ଥ ହେଲେ ମା ତୁ ଆଖିରେ ପଲକ ନ ପକାଇ, ମୋ ଦେହ ଅସୁସ୍ଥ ହେଲେ ମା ତୁ ଆଖିରେ ପଲକ ନ ପକାଇ ଜଗି ରହିଥାଉ ମୋତେ। ମା ତୁ ମୋର ସବୁ ଦୁଃଖ ଯନ୍ତ୍ରଣାକୁ ହସି ହସି ସହିଯାଉ ମୋ ପାଇଁ, ଆଉ ଯନ୍ତ୍ରଣାକୁ ଚାପି ଦେଇ ବୁକୁ ତଳେ। ମା ମମତାମୟୀ ଆଉ ସ୍ନେହମୟୀ, ମା ତୋ ମମତାମୟୀ ଆଉ ସ୍ନେହମୟୀ, ତୋ ହୃଦୟ ଅମୃତ ଭରା, ମା ତୋ ହୃଦୟ ଅମୃତ ଭରା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।